ଆଜିର ଭିଡ଼ିଓ ଟପିକ୍ଟା ହେବ ଡେଭଲପର ଅପସନ୍ କେମିତି ଅନ୍ କରିବା। ଆଉ ଡେଭଲପର ଅପସନ୍ କରିଲେ ଫୋନ୍କୁ କି ଫାଇଦା ମିଳେ। ସେଟିଂ ଉପରକୁ ସିମ୍ପଲି କରିନେବେ କ୍ଲିକ୍ କରିଲା ପରେ ଏମିତି ଇଣ୍ଟରଫେସ୍ ଦେଖାଯିବ ଆପଣଙ୍କୁ। ଏଠି ଲେଖା ହେଇଥିବ ଆବାଉଟ୍ ଫୋନ୍ ଉପରକୁ କରିଦେବେ କ୍ଲିକ୍ କରିଲା ପରେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଭର୍ଜନ୍ ଲେଖା ହେଇଥିବ ଭର୍ଜନ୍ ଉପରକୁ କ୍ଲିକ୍ କରିଦେବେ। ବିଲ୍ଡ ନମ୍ବର ଉପରେ 7 ବାର କ୍ଲିକ୍ କରିଲା ପରେ ଆପଣଙ୍କର ପାସପୋର୍ଟ ଡାଳିଲା ପରେ ଡେଭଲପର ଅପସନ୍ କୋଉଠି ମିଳିବ ତ ଆସ ମୁଁ ତମକୁ ଦେଖାଉଛି ଭିଡ଼ିଓରେ। ଆଡିସନାଲ ସେଟିଂ ଲେଖା ହେଇଥିବ କ୍ଲିକ୍ କରିଦେବେ ଆଡିସନାଲ ସେଟିଂ ଉପରକୁ। ଆମକୁ ମିଳିଗଲା ଡେଭଲପର ଅପସନ୍। ଏଠି ଡେଭଲପର ଅପସନ୍ ଲେଖା ହେଇଥିବ କ୍ଲିକ୍ କରିଦେବ। କ୍ଲିକ୍ କରିଲା ପରେ ସ୍କ୍ରୋଲ୍ କରିବ ଟିକେ ସ୍କ୍ରୋଲ୍ କରିବ ତଳକୁ ଆସିବ ସ୍କ୍ରୋଲ୍ କରିକି ପୁରା ତଳକୁ ଆସିଲା ପରେ ଏଠି ଲେଖା ହେଇଥିବ ଆପଣଙ୍କୁ ଇଣ୍ଡୋ ଆନିମେସନ୍ 1x ର ଅଛି ତ ମୁଁ ତାକୁ 0.5xରେ କରିନେବେ। 0.5xରେ କରିଲା ପରେ ଆପଣଙ୍କର ଫୋନ୍ ପୁରା ଫାଷ୍ଟଲି ଚାଲିବ। ଲେଗ୍ କରିବ ନାହିଁ ଆପଣଙ୍କର ଫୋନ୍। ଏଠି ଲେଖା ହେଇଥିବ 4xMS ଲେଖା ହେଇଥିବ ସେ ଅପସନ୍କୁ ଅନ୍ କରିନେବେ। ଅନ୍ କରିଲା ପରେ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଫାଇଲକୁ ଯିବ ଆପଣ ଫୋନ୍କର ଫାଇଲ୍ ଲେଖା ହେଇଥିବ ଏଠି ଦେଖାଯାଉଛି ମୁଁ ଆପଣଙ୍କୁ ଭଲ ଭାବରେ ଫାଇଲ୍ ଉପରକୁ କରିନେବେ କ୍ଲିକ୍ କରିଲା ପରେ ଏମିତି ଇଣ୍ଟରଫେସ୍ ଦେଖାଇବ ଆପଣଙ୍କୁ ଫୋନ୍କୁ। ଅପସନ୍ ଗୋଟେ ଥିବ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଭଲ ଭାବରେ। ଏଠି ବ୍ଲୁ କଲର୍ ଲେଖା ହେଇଥିବ କ୍ଲିନ୍ ଲେଖା ହେଇଥିବ ବ୍ଲୁ କଲରରେ ଆପଣ ଭିଡ଼ିଓରେ ଦେଖିପାରୁଥିବେ। କ୍ଲିନ୍ ଉପରକୁ ସିମ୍ପଲି ଟ୍ୟାପ୍ କରିନେବେ। ଟ୍ୟାପ୍ କରିଲା ପରେ କ୍ଲିୟର ଲେଖା ହେଇଥିବ କ୍ଲିୟର କରିଦେବେ ତ ଆପଣଙ୍କର ଜଙ୍କ୍ସ ଫାଇଲ୍ ଯେତେ ଥିବ ସବୁ ଡିଲିଟ୍ ହେଇଯିବ। ଫାଲତୁ ଫାଇଲ୍ ମାନେ 3 ଲାଇନ୍ ଦେଖାଯିବ ଆପଣଙ୍କୁ। 3 ଲାଇନ୍ ଉପରେ କ୍ଲିକ୍ କରିକି ସେଟିଂ ଲେଖା ହେଇଥିବ ଏଇ ପାଖରେ ଦେଖିପାରୁଥିବେ 1 ନମ୍ବର ସେଟିଂ ଉପରକୁ କରିଦେବେ କ୍ଲିକ୍। ଏଠି ଆପଣଙ୍କୁ ଲେଖା ଯାଇଥିବ କ୍ଲିୟର ସର୍ଚ୍ଚ ହିଷ୍ଟ୍ରି ଆପଣଙ୍କୁ ଭଲ ଭାବରେ ଦେଖାଯାଉଛି କ୍ଲିୟର ସର୍ଚ୍ଚ ହିଷ୍ଟ୍ରି ଲେଖା ହେଇଥିବ। କ୍ଲିକ୍ କରିକି ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ କ୍ଲିୟର କରିଦେବ ଆପଣଙ୍କୁ। କ୍ଲିୟର କରିଦେଲା ପରେ ଆପଣଙ୍କର ଫୋନ୍ ପୁରା ଫାଷ୍ଟଲି ଚାଲିବ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।